ହ୍ୟାଲୋ ହାଇ ନମସ୍କାର, welcome my YouTube channel Udala take official. ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଏଠି ଭିଡ଼ିଓଟି ହେଉଛି I love you two ମୁଭିର ଟ୍ରେଲର ବିଷୟରେ କଥା ହେବି ଆଉ ସେ ଟ୍ରେଲରରେ କମେଣ୍ଟ ଦେଇଥିବା ଲୋକମାନଙ୍କ ବିଷୟରେ କଥା ହେବି। ତ ଡେରି ନ କରି ଚାଲନ୍ତୁ ସ୍ୱାଗତ କରିବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉଦଳା ଟକା ଅଫିସିଆଲ। ଫ୍ରେଣ୍ଡସ୍, ରିଲିଜ୍ ହେଇଯାଇଛି I love you two ଫିଲ୍ମର ଟିଜର ଏବଂ ସେଥିରେ ଗୋଟେ ନୂଆ ହିରୋ ଜଣେ ଏଣ୍ଟ୍ରି କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହାର ନାଁ ହେଉଛି ଆଦିତ୍ୟ ଏବଂ ହିରୋଇନ୍ ଅପ୍ସରା ରାନୀ। ସେ ଗୋଟେ ଅଲରେଡ଼ି ଗୋଟେ ଫିଲ୍ମ ମାଇଣ୍ଡ ଗେମ୍ର ଛୋଟିଆ କ୍ୟାରେକ୍ଟରଟେ କରିଥିଲେ। ତ ଆଜି କଥା ହେଉଛି ଯେ ସେ ଟ୍ରେଲରଟି ରିଲିଜ୍ ହେଲା ପରେ ବହୁତ ସାରା ଲୋକ କମେଣ୍ଟ ଦେଉଛନ୍ତି ଯେ ଫିଲ୍ମଟି ଫ୍ଲପ୍ ହେବ, ଟୁଟୁ ନାୟକକୁ ଫିଲ୍ମ କରି ଆସେନି, ସେ ଫିଲ୍ମ ଲାଇନ୍ ଛାଡ଼ିଦେବା କଥା। ମୁଁ ଗୋଟେ କଥା, ମୁଁ ଜାଣିନି ସେ ତାକୁ ଫିଲ୍ମ ଆସେ କି ନାହିଁ, କିନ୍ତୁ ମୋ ଓପନିଂ ମୁଁ କହୁଛି, କାରଣ ମୁଁ ଗୋଟେ କଳାକାର, ମୁଁ ଗୀତ ଲେଖେ, ଆଲବମ୍ ତ ସବୁ ଜାଣିଥିବ। ମୁଁ ଗୋଟେ କଳାକାର ଆଉ ଗୋଟେ ମୁଁ ଗୋଟେ ଦର୍ଶକ ହିସାବରେ ମୁଁ ମନ୍ତବ୍ୟ ଦେବି ଯେ ଟୁଟୁ ନାୟକ ଆକ୍ଚୁଆଲି ଯାହା କରିଛନ୍ତି ଠିକ୍ କରିଛନ୍ତି। ମୁଁ ହିସାବରେ ମୁଁ କହୁଛି। କାହିଁକି କହୁଛନ୍ତି, ତା ବି କଥାଟା ମୁଁ ଆପଣମାନଙ୍କୁ କ୍ଲିୟର କରିକି କହିବି। ଦେଖନ୍ତୁ ଯେ ଯେଉଁମାନେ କହୁଛନ୍ତି ଅନୁଭବ ଭାଇଙ୍କ ବିନା I love you two ଅଧୁରା, ଆକ୍ଚୁଆଲି ସେଇଟା ଭୁଲ କଥା। ଦେଖନ୍ତୁ, ଧୁମ୍, ଆପଣ ଧୁମ୍ କଥା କୁହନ୍ତୁ, ଧୁମ୍ ୱାର ଜଣେ ହିରୋ ଥିଲେ, ଧୁମ୍ ଟୁରେ ହୃତିକ ରୋଶନ ଥିଲେ, ଧୁମ୍ ଥ୍ରୀର ଅମିର ଖାନ ଥିଲେ। ତାର ତିନିଟା ପାର୍ଟରେ ତିନି ଅଲଗା ଅଲଗା ହିରୋ ଥିଲେ। କାହିଁକି ଅଲଗା ଅଲଗା ହିରୋମାନଙ୍କୁ ନିଅନ୍ତି? କାରଣ ସିଏ କ'ଣ କରିଛି ଆଉ ଇଏ ନୂଆ ପିଲା କ'ଣ କରୁଛି, ସମସ୍ତ ଟେଷ୍ଟ ଅଲଗା। ଆପଣ ମଟନ୍ ଖାଇବେ ତା ଟେଷ୍ଟ ଅଲଗା, ଡାଲି ଖାଇବେ ତା ଟେଷ୍ଟ ଅଲଗା। ବୁଝିପାରୁଛନ୍ତି ନା ମୁଁ ସେ କଥାଟା କ'ଣ କହୁଛି? ଦେଖନ୍ତୁ, ଯେଉଁ ଟୁଟୁ ନାୟକକୁ ଆପଣ ଏତେ କଥା କହୁଛନ୍ତି, ଅନୁଭବ ଯଦି ସୁପରଷ୍ଟାର ହେଇଛି କେବଳ କେଉଁ ସେ ତ ଆଲବମ୍ କରୁଥିଲେ। ଟୁଟୁ ନାୟକ ଏମିତି ଜଣେ ମଣିଷ, ସିଏ କାହା ପାଇଁ ଖରାପ ହେଇଥାଉ, ମୁଁ ତାଙ୍କ ପର୍ସନାଲ କଥା କହୁନି, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହୁଛି। ଆଜି ବାବୁସାନ ଦେଖନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଏ ସମସ୍ତକୁ ଟୁଟୁ ନାୟକ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। କାରଣ ଯଦି I love you ସେ ତାକୁ ଚାନ୍ସ ନେଇଥାନ୍ତେ, ତାହେଲେ ଅନୁଭବ ଆଜି ସୁପରଷ୍ଟାର ହେଇନଥାନ୍ତେ କି ଅନୁଭବକୁ କେହି ଜାଣିନଥାନ୍ତେ। ତ ସିଏ ଅଲରେଡ଼ି, ସେମାନେ ତ ଫିଲ୍ମ କରୁଛନ୍ତି, ସେମାନେ ସୁପରଷ୍ଟାର, କିନ୍ତୁ କିଛିଟା ନୂଆ ଜିନିଷ ଆସିବା ଦରକାର। ଯେଉଁ ନୂଆ ପିଲାମାନେ ଯେଉଁ କାମ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ କିଏ ଦେବ? ଏଇ ପ୍ରଡ୍ୟୁସର ହିଁ ଦେବେ ନା। ତ ଯଦି ଟୁଟୁ ନାୟକ ନୂଆ ପିଲାକୁ କିଏ ଏଣ୍ଟ୍ରି କରିଛନ୍ତି, ତାହେଲେ ଆମେ ଦେଖିବା। ତାକୁ ସପୋର୍ଟ କରିବା ବଦଳରେ ନା ଆମେ କ'ଣ ଡାଇରେକ୍ଟ କହୁଛେ ଫିଲ୍ମ ଚାଲିବନି, ସେ ଫିଲ୍ମ ଭଲ ନୁହଁ, ମାନେ ସେଇଟା ଭୁଲ କଥା ଆଜ୍ଞା। ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ସବୁଦିନ ଏମାନେ ରହିବେନି। ଗୋଟେ ନୂଆ ପିଲା ଯେଉଁ ଆଶା ନେଇକି ଇଣ୍ଡଷ୍ଟ୍ରିକୁ ଆସି, ତାକୁ ଚାନ୍ସ ଦେବା ଦରକାର। କାରଣ ଆଜିକାଲି ଯେଉଁ ସୁଯୋଗ ଦୁନିଆ ହେଲାଣି, ମୁଁ ବି ଜାଣିଛି, ମୁଁ ବହୁତ ସାରା ପ୍ରଡ୍ୟୁସରମାନଙ୍କୁ ଯାଇ ସେମାନେ ଟଙ୍କା ମାଗନ୍ତି, ଆମକୁ ଟଙ୍କା ଦିଅ, ମୁଁ ତ ରାତାରାତି ଷ୍ଟାର କରିଦେବା। ମୁଁ ମାଗିଛନ୍ତି, ମୋତେ ଟଙ୍କା ଦିଅ, ତୁମ ଗୀତ ମୁଁ ରାତାରାତି ଇଏ ସିଏ ଗାଇବ, ସିଏ ଗାଇବ, ଏମିତି କୁହନ୍ତି। ତ ଯଦି ଟୁଟୁ ନାୟକ କାହାକୁ ଗୋଟେ ଚାନ୍ସ ଦେଇଛନ୍ତି, ଆମେ ଦେଖିବା ସେ ପିଲା କ'ଣ କରୁଛି। ତ ସମସ୍ତେ ସବୁଦିନ ଅନୁଭବ ନଥିବ କି ସବୁଦିନ ବାବୁସାନ ଭାଇ ନଥିବେ କି ସବୁଦିନ ସବୁ ନଥିବେ। ସବୁଦିନ ନୂଆ ନୂଆ ପିଲା ଆସିବା ଦରକାର। କାରଣ ଆମ ପିଢ଼ି ପରେ ଯେଉଁ ନୂଆ ପିଢ଼ି ଆସିବେ, ସେମାନେ କାହାକୁ ଦେଖିବେ? ନୂଆ ଚେହେରାକୁ ଦେଖିବେ ନା। ସେଥିପାଇଁ ନୂଆ ଚେହେରା ଏବେଠୁ ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିବା, ତାହେଲେ ପଛରେ ଆମେ ଚିହ୍ନିବା ଲୋକମାନଙ୍କୁ ଯେ ଅନୁଭବ ଦିନେ ବି ନୂଆ ଥିଲେ, ବାବୁସାନ ଭାଇ ବି ଦିନେ ନୂଆ ଥିଲେ, ତାଙ୍କୁ ସୁଯୋଗ ଦେଲେ ବୋଲି ସେମାନେ ସୁପରଷ୍ଟାର ହେଲେ। ତ ସେଥିପାଇଁ ଆଦିତ୍ୟ ବୋଲି ଯେଉଁ ପିଲାଟି I love ଟୁରେ ଯେଉଁ ଏଣ୍ଟ୍ରି କରିଛନ୍ତି, ଟୁଟୁ ନାୟକ ତାକୁ ଚାନ୍ସ ଦେଇଛନ୍ତି, ଆମେ ତାକୁ ସପୋର୍ଟ କରିବା କଥା। କିନ୍ତୁ ଆମେ ତାକୁ ସପୋର୍ଟ କରିବା ବଦଳରେ ଆମେ ସେ ଫିଲ୍ମକୁ ଡାଇରେକ୍ଟ ରିଜେକ୍ଟ କରୁଛୁ ବୋଲି ଆମେ କହୁଛେ। ବହୁତ ସାରା ଲୋକମାନେ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ। କିନ୍ତୁ ମନେ ରଖନ୍ତୁ, ଲୋକ ହଜାର କଥା କହିବେ। ମୁଁ ଟୁଟୁ ନାୟକକୁ କହୁଛି, ସାର୍, ଆପଣ ଫିଲ୍ମ କରନ୍ତୁ। ନୂଆ ପିଲାକୁ ଆପଣ ଆଣିଛନ୍ତି, ଚାନ୍ସ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ହାତୀ ଗଲେ କୁକୁର ଭୁକିବେ। ଆପଣମାନେ ଜମା ଟେନସନ୍ ନିଅନ୍ତୁ, ଟୁଟୁ ନାୟକ ଫିଲ୍ମ କରନ୍ତୁ ଆଉ ଆଶା କରୁଛି ଏ ଫିଲ୍ମଟି ଭଲ ଲାଗିବ। କିନ୍ତୁ ଆଉ ଗୋଟେ କଥା କହୁଛି ସବୁ ପ୍ରଡ୍ୟୁସରମାନଙ୍କୁ, ତମେ ନୂଆ ପିଲାକୁ ଆଣ କି ପୁରୁଣା ପିଲା, ମୁଁ କିଛି ନାହିଁ, କିନ୍ତୁ ଅରିଜିନାଲ ଫିଲ୍ମ କରିବୁ, ଯେମିତି କପି ଫିଲ୍ମ ନ କରିବୁ। ତ ଆଜି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମଧ୍ୟ ଜଣାଇବେ ଆଉ I love you ଟୁକୁ ସପୋର୍ଟ କରନ୍ତୁ। ଗୋଟେ ନୂଆ ପିଲା ଇଣ୍ଡଷ୍ଟ୍ରିକୁ ଆସୁଛି। ଆମେ ସମସ୍ତେ ନୂଆ ଚେହେରା ଖୋଜୁଥିଲୁ, ଗୋଟେ ନୂଆ, ଯେମିତି ଆଉ 24 ବର୍ଷ ନା 25 ବର୍ଷ କଲା ମୁଖ୍ୟମନ୍ତ୍ରୀ ଆପଣଙ୍କର ଚେଞ୍ଜ କଲେ, ନୂଆ ଚେହେରା ଦରକାର, ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଦେଲେ, ସେଇଭଳିଆ ଗୋଟେ ନୂଆ ଚେହେରା ଆସୁ। ଏମାନେ ତ ହିରୋ କରୁଛନ୍ତି, ନୂଆ ହିରୋ ଗୋଟେ ଆସୁ, କ'ଣ କରୁଛି ଦେଖିବା ତାଙ୍କ ଫିଲ୍ମ। ତ ସମସ୍ତେ ସପୋର୍ଟ କରିବା, ଫିଲ୍ମକୁ ଦେଖିବା, ଫିଲ୍ମ କେମିତି ହେଇଛି। ଯଦି ସେ ଫିଲ୍ମ କରିପାରୁନି, ଜାଣିଯିବ, ତାପରେ ଜାଣିବ ନା ଏଇ ଫିଲ୍ମ କରିପାରୁନି, ଏ ହିରୋ ଠିକ୍ ନୁହଁ। ନ ଦେଖିକି କେହି କିଛି ଖରାପ କୁହନ୍ତୁ ନାହିଁ, ମୋର ଅନୁରୋଧ ରହିଲା ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ସେୟାର ଗୋଟେ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।